2024 ପାଇଁ ଆରମ୍ଭ ହୋଇଯାଇଛି ଯାତ୍ରା ଋତୁ। ଆଉ ଜମୁଛି ଆଖଡ଼ା ସାରା। ରାତି ଅନ୍ଧାରରେ ଦର୍ଶକଙ୍କୁ ହସାଇବା ଓ କନ୍ଦାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯାତ୍ରା କଳାକାର। ପୁଣି ଥରେ ନୂଆ ଓ ପୁରୁଣା କଳାକାରଙ୍କୁ ନେଇ ଲୋକଙ୍କ ରାତିକୁ ମନୋରଞ୍ଜନ କରିବା ପାଇଁ ଆସୁଛି ଏ ବର୍ଷର ନୂଆ ଯାତ୍ରା ଅନୁଷ୍ଠାନ ନ୍ୟୁ ତାରିଣୀ ଗଣନାଟ୍ୟ। ନ୍ୟୁ ତାରିଣୀ ଗଣନାଟ୍ୟ ତାର ପ୍ରଥମ ନାଟକ ଯାଜପୁର କଳିଙ୍ଗନଗର ବାରଗାରିଆଠାରେ ଚହଳ ସୃଷ୍ଟି କରୁଛି, କାହିଁକି ନା ଦର୍ଶକ ଦେଖିବାକୁ ସବୁବେଳେ ଚାହାନ୍ତି କିଛି ନୂଆ ରଙ୍ଗ ଢଙ୍ଗ। ନୂଆ ଓ ପୁରୁଣା କଳାକାରଙ୍କୁ ନେଇ ବାଜିମାତ କରୁଛି ତାର ପ୍ରଥମ ନାଟକ କାଳୀ କନିଆର କଳା ସିନ୍ଦୁର। କଳାକାରଙ୍କ ନିଖୁଣ ଅଭିନୟ ଲୋକଙ୍କୁ ରାତି ଅନିଦ୍ରା କରିବାକୁ ବାଧ୍ୟ କରୁଛି। ନୂଆ ଢଙ୍ଗରେ ହେଉଛି ସାଜସଜା, ଆମର ଲାଇଟ୍, ମାଇକ୍, ଗେଟ୍, ଡ୍ୟାନ୍ସ, ମେଲୋଡି ମେଲୋଡି ଡ୍ୟାନ୍ସ ନିଆରା ଅଭିନୟର ଅନ୍ଦାଜରେ ଦର୍ଶକଙ୍କୁ ମତୁଆଲା କରୁଛନ୍ତି ଏହି କଳାକାରମାନେ। ପୁଣି ଥରେ ନୂଆ ରୂପରେ ଆସିଛି ନ୍ୟୁ ତାରିଣୀ ଗଣନାଟ୍ୟ। ଆମର ଆଜି ପ୍ରଥମ ନାଟକ ଚାଲିଛି କାଳୀ କନିଆର କଳା ସିନ୍ଦୁର, ଯାହା ଲୋକମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି କହିଛନ୍ତି ନ୍ୟୁ ତାରିଣୀ ଗଣନାଟ୍ୟର ମୁଖ୍ୟ ନାୟକ। ଆଗକୁ ବହୁତ ଭଲ ଭାବରେ ଚାଲିବ, ନାଟକଟି ବହୁତ ଭଲ ହୋଇଛି, ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଏତିକି କହୁଛି ନ୍ୟୁ ତାରିଣୀ ଗଣନାଟ୍ୟ ଯେଉଁ ନାଟକ କାଳୀ କନିଆର କଳା ସିନ୍ଦୁର, ଆପଣମାନେ ସେ ନାଟକକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। କାଳୀ କନିଆର କଳା ସିନ୍ଦୁର ଏପରି ନାଟକ ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ, କାରଣ ଏହି ନାଟକ ଆଜିର ସମାଜରେ ଘଟୁଥିବା ଘଟଣାକୁ ନେଇ ପ୍ରସ୍ତୁତ କରାଯାଇଛି। ପ୍ରତିଟି ନାରୀମାନଙ୍କ ଜୀବନରେ କିଛି ନା କିଛି ଦୁଃଖ ଓ କଷ୍ଟର କାହାଣୀ ରହିଛି, ଯାହାକୁ କାହାଣୀ ମାଧ୍ୟମରେ ଦେଖାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି କାଳୀ କନିଆର କଳା ସିନ୍ଦୁରର ଅଭିନେତା ଦୀପ। ଆଜି ଆମର ନୂଆ ନାଟକ ଯେଉଁଟା ଫାର୍ଷ୍ଟ ନାଟକ କାଳୀ କନିଆର କଳା ସିନ୍ଦୁର, ତାର ଆଜି ଫାଇନାଲ ବିଜିଏମ୍ ହେଉଛି। ତ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରିବି, ସମସ୍ତେ ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ, କିଛି ପରିମାଣରେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଏଇ ଅନୁଷ୍ଠାନଟି ଆପଣଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଭରପୁର ଭାବରେ ଆପଣଙ୍କ ପାଖରେ ପହଞ୍ଚି ମନୋରଞ୍ଜନର ଖୋରାକ ଯୋଗାଇବ। ତେବେ ଆଗକୁ କିପରି ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି ନ୍ୟୁ ତାରିଣୀ ଗଣନାଟ୍ୟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।